ମୁଁ ଯାଉଛି ଚିକେନ ଆଣି ଚାଲନ୍ତୁ ମୋ ସାଙ୍ଗରେ ଯିବେ। ମୁଁ ବି ଜଷ୍ଟ ଘରୁ ବାହାରିଲି ମାର୍କେଟ ପାଇଁ ଚାଲି ଚାଲି ଯାଉଛି ଆଉ ଏଠି ବର୍ଷା ବି ଟିକେ ଟିକେ ହେଉଛି ଚାଲିଲି ମୋ ସାଙ୍ଗେ ଚାଲନ୍ତୁ ଯାଇ ପହଞ୍ଚିକି ଆପଣ ଚିକେନ କଟା ହେଉଛି ଚିକେନ ଏବେ ନେବି ୱେଟ୍ କରିଛି ଚିକେନ କଟା ପାଇଁ ଚିକେନ କଟା ଯାଏ ନେଲି ଏବେ ନେଇକି ଚିକେନ ଚାଲିଲି ଘରକୁ ସେମାନଙ୍କୁ ଦେଖେଇବି ପହଞ୍ଚିଲେ ଘରେ। ବିଲେଇଟା ଦେଖିଲି କେତେ କ୍ୟୁଟ୍ ହେଇଛି ନା ସତ କେତେ କ୍ୟୁଟ୍ ହେଇଛି ନା ଏତେ ଚିଲ ଦେଖନ୍ତୁ ଚିକେନ ପାଇଁ ହେଇଛନ୍ତି। ये तो गली मार्केट ମୁଁ ବି ଚାଲି ଚିକେନ ଧରି ପହଞ୍ଚିଗଲି ଘରେ ଚାଲନ୍ତୁ ନେଇକି ଯିବା ମାମାକୁ ଦେବା ଆମର ଚୁଲିରେ ଭାତ ରାନ୍ଧିଛି ମାମା ଆସିଗଲା ଚିକେନ ଭଜା ପାଇଁ ଦେଖନ୍ତୁ କଦଳୀ ଆଳୁ ପୋଟଳ ମସଲା କଷା ଚାଲିଛି ମାମା ରୋଷେଇ କରୁଛି କେବଳ ମୁଁ ଟିକେ ଖାଲି ହାତ ବଜେଇ ଦଉଛି ଆଳୁ ଥୁଆ ହେଇଛି ଆଉ ଚିକେନ ଧୁଆଇନି ଆଉ ଏଇଟା କଣ ଟମାଟୋ ବାଇଗଣ ପୋଡା ଥୁଆ ହେଇଛି ଆଉ ମାମା ଏବେ ଚିକେନ ଦଉଛି ଦେଖନ୍ତୁ ମୋ ମାମା ଦଉଛି ମୁଁ ବସିଛି ଚିକେନ ଲେଗ ପିସ୍ ଦେଖନ୍ତୁ ଚିକେନ ଲେଗ ଦେଖନ୍ତୁ ଆମ ଚିକେନ ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା ଏଇଟା ହଉଛି ପାଗ ଏଇଟା ହଉଛି କଲରା ଆଉ ଆଳୁ ଆଉ କଣ କଣ ପଡ଼ିକି ସବୁ ହେଇଛି ଏଇଟା କାକୁଡ଼ି ଏଇଟା ଭର୍ତ୍ତା ଏଇଟା ହଉଛି ଚିକେନ ଲେଗ ପିସ୍ ଦେଖନ୍ତୁ ତାତିଛି ପୁରା ଗରମ ଅଛି ଖାଇକି ଦେଖନ୍ତୁ ମୋର ଆଇଥିବ